नंबर वन एथर ह्वाट्सअप मिल मैट्रिक परीक्षा फल माध्यमिक शिक्षा परिषद बोर्ड द्वारा परिचालित मैट्रिक परीक्षा फल आसंता 20 तारीख पर प्रकाश पाइब। छात्र छात्री मैंने पूर्व एसएमएस और वेबसाइट्रु डाउनलोड कर परीक्षा फल जानुले एवं आउ एक नूतन मध्यम प्रथम थरपाई जोड़ी होगाक जाए। ह्वाट्सअप्र बहुत व्यवहार को दृष्टि रखी बोर्ड पक्षर यह परीक्षा फल जाणीपार मध्यम रूप से उपयोग करने को प्रक्रिया चलेसे। एथपाई भुवनेश्वर स्थित ओडिशा कंप्यूटर आप्लिकेसन सेन्टर ओकाक्स वैषयिक सहायता निम्ते जोजोग चलता विश्वस्त सूत्र जमापड़े। एथर परीक्षा फल प्रकाश पाइबा सहित प्रथम थर ऑनलाइन जरिए सर्टिफिकेट प्रदान करा जिबो। परीक्षार्थी माने निज सर्टिफिकेट डाउनलोड करी परिबे। नंबर टू मोदी विशाल रोड शो जनपथर जनसमुद्र अपेक्षार अंत घटिला। भुवनेश्वर पहुंची रोड शो कले प्रधानमंत्री नरेन्द्र मोदी। भुवनेश्वर देखिला प्रधानमंत्री नरेन्द्र मोदी मेगा रोड शो। राज्य बीजेपी अफिस्रु पाणीपिहार छक जाए विशाल रोड शो करिछंती मोदी। फुलरे सुसज्जित कारे मोदी छेडा होई करिछंती रोड शो। विजु पटनायक विमानबंदर में पहुंचा पर ओडिशा बीजेपी पक्षर तांकु भव्य स्वागत करा कड़ा सुरक्षा मध्य विमानबंदर बाहरी थे मोदी। मिशन भुवनेश्वर सांग को मिशन ओडिशा लक्ष्य विशाल रोड शो करी मोदी। प्रधानमंत्री रोड शो में सामिल होती बीजेपी प्राय 2 लाख अधिक कार्यकर्ता। भुवनेश्वर विमानबंदर में प्रधानमंत्री पहुंचा पर कड़ा सुरक्षा बल आसी राज्य बीजेपी अफिस्रु पाणीपिहार छक 2.5 किलोमीटर जाए कर रोड शो। रास्तार दुई पार्श्वर दीर्घ समय ढड़ा होता हजार हजार लोकों अभिवादन ग्रहण करते मोदी। नंबर थ्री 9 तारीख में जदि नवीन मुख्यमंत्री भाव शपथ न ने मुने राजनीति संन्यास कहले पांडियान। का प्रचाराचनक प्रचार मध्यम केन्द्रमंत्री धर्मेन्द्र प्रधान को टार्गेट करके पांडियान। से धर्मेन्द्र प्रधान को टार्गेट करजे प्रचाराचनक मटी केन्द्रमंत्री को आह्वान देपर जी साहस अच्छे आपण आप मुख्यमंत्री प्रार्थी घोषणा करतु देखिए आपड़ केीट पाते आपज दल आपण विश्वास करूना लोक मैंने केमी आपण को विश्वास करेंगे। मोर चैलेंज आपण को आम मुख्यमंत्री जून 9 रे 11:30 गोटा भितर शपथ ग्रहण करेंगे आ पुणी मुख्यमंत्री हे। जदि नवीन पटनायक मुख्यमंत्री न हो पारे तेज मु राजनीतिर संन्यास नहीं जी आपण भी कहतु आपण सरकार आसब ना संन्यास ने आज फैसला करवा। गोटे एनएच ठीक कर पारे गोटे पंचायत जीति पारे वार्ड मेम्बर भी जीति पारे डरिकी ढेंकनाळरु संबलपुर आसीगले आपणकर साहस केमिति हला मुख्यमंत्री को अशालीन भाषा कथा कहिबाकु। नंबर फोर बीजेडी इस्ताहार 100 यूनिट मागणा पिजुली उठिला प्रश्न चर्चा पढ़ाई प्रतिश्रुतिर पिजुली। अनेक राजनैतिक दल मागणा पिजुली प्रतिश्रुति सरकार को आसी तेणु राज्य राजनीति में मागणा पिजुली पर चर्चार केन्द्रबिंदु पलटि। गतकाली बीजेडी तार इस्ताहार प्रकाश कर 100 यूनिट जाए मागणा पिजुली कथा कही। पूर्वर कांग्रेस और बीजेपी पिजुली को नहीं निज निज ढंग से इस्ताहार प्रतिश्रुति भोटरों मुड चिणापी एवं राजनैतिक दल मैंने मागणा पिजुली बाबत बीजेडी निर्वाचन इस्ताहार घोषणा करिछे जेउथरे प्रथम थरपाई विजु जनता दल 100 यूनिट मागणा पिजुली बाबत घोषणा करिछे। जदि जणे 100 यूनिट्रु कम पिजुली व्यवहार करुछंती बिजुली बिल देबाकु पड़िबो नाही। सिपुरी 100 रु 50 यूनिट व्यवहार करुथले 50 यूनिट रिहाती मिलिबो। नंबर फाइव विशाल राली नुहे प्रार्थीपत्र दाखल पर साइकिल रे पहुंचले सुरंग पुव सिद्धार्थ। प्रार्थीपत्र दाखल समय समस्त प्रार्थी विशाल राली करी जाउथिबा नजर आसी थाए। हेले निमापड़ा विधानसभा आसन कांग्रेस प्रार्थी सिद्धार्थ राउतराय शुक्रवार एक निरा ढंग से पूरी जाई नामांकन पत्र दाखल करिछंती। सकाळ 7:00 रे निमापड़ार हरिपुर ठारु सिद्धार्थ एक बैटरी चालित साइकिल चलाई नामांकन पत्र दाखल करने पूरी जाउथिबार देखा मिलता। बाटर तांकु विभिन्न संगठन और कांग्रेस पक्षर स्वागत संबर्धना दि जाता। एनी सिद्धार्थ कहते विभिन्न दलर प्रार्थी मैंने निज पतिर देखापी गाड़ी घोड़ा अर्थ प्रभृति लोक ने मुहैक उचित मन नक दीर्घ 50 किलोमीटर सैकेल जात्रे बाहरी कहीं लक्षाधिक टा अजथार खर्च करेंगे बर से अर्थ गरीब लोक देने उपकृत होते। अवसर में दलय समर्थक कविता प्रियदर्शिनी दास ज्योतिराज महांति और जितेन्द्र साहू के समेत अन्ने उपस्थित रही थे। नंबर सिक्स अनुकूल है रथ काठ महाप्रभु आज्ञामाला पिछे पवित्र अक्षय तृतीया अवसर में शुक्रवार रथ काठ अनुकूल हो रथ निर्माण पर श्रीमंदिर आज्ञामाला पिछे होइसे एथिस श्रीक्षेत्र चंदन जात्रा आरंभ होइसे। एथिपाई श्रीमंदिर प्रशासन पक्षर समस्त प्रस्तुति शेष होता बेले स्वतंत्र नीति निर्घंट प्रस्तुत कर रथ काठ अनुकूल होइसे। राति 3:00 महाप्रभुंर दराफिटा नीति अन्यान्य नीति कर मंगल आरती पर मईलम चंदनपेढ़ा खईकोरा फक सर्वांक पेशश्री दक्षिणघर फक पर प्राय 3:00 मथानाथूप नीति कर स्थिर होता। सेपटे 21 दिन व्यापी बाहर चंदन जात्रा हेबानी नीति निर्घंट होइसे।
ନମ୍ବର ସେଭେନ୍ ରାଉରକେଲାରେ ପାଣ୍ଡିଆନଙ୍କ ରୋଡ୍ ଶୋ। ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ ଶୁକ୍ରବାର ସନ୍ଧ୍ୟାରେ ରାଉରକେଲା ପହଞ୍ଚି ଏକ ରୋଡ୍ ଶୋ କରିଛନ୍ତି। ବିଶାଳ ଶୋଭାଯାତ୍ରାରେ ସହରର ମୁଖ୍ୟ ମାର୍ଗ ପରିକ୍ରମା କରିଥିଲେ ପାଣ୍ଡିଆନ। ଏଥିରେ ହଜାର ହଜାର ଲୋକ ସ୍ୱେଚ୍ଛାକୃତ ଭାବରେ ସାମିଲ ହୋଇଥିଲେ। ସହରର ମୁଖ୍ୟ ମାର୍ଗ ଜନସମୁଦ୍ର ପାଲଟି ଯାଇଥିଲା। ସନ୍ଧ୍ୟା ପ୍ରାୟ 7:20ରେ ବିର୍ସାମୁଣ୍ଡା ଛକରୁ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ହଜାର ହଜାର ଜନସାଧାରଣ ପ୍ରାଣ ଫୁଟାଇ ବାଜା ପଚାଇ ପାଣ୍ଡିଆନଙ୍କୁ ସ୍ୱାଗତ କରିଥିଲେ। ସ୍ୱତନ୍ତ୍ର ପ୍ରଚାର ବସ୍ ଉପରୁ ହାତ ହଲାଇ ଶ୍ରୀ ପାଣ୍ଡିଆନ ଜନତାଙ୍କୁ ଅଭିବାଦନ ଜଣାଇଥିଲେ। ତାଙ୍କ ପଛେ ପଛେ ଲମ୍ବା ଲାଇନ୍ରେ ଯୋଡ଼ି ହୋଇଥିଲେ ସମର୍ଥକ। ଏହି ଶୋଭାଯାତ୍ରା ବିଶ୍ରା ଛକରୁ ବାହାରି ମଧୁସୂଦନ ଛକ, ପୁରୁଣା ଟ୍ୟାକ୍ସି ଷ୍ଟାଣ୍ଡ, ନାଲା ରୋଡ୍, ପ୍ଲାଣ୍ଟ ସାଇଡ୍ ଛକ, ଡେଲି ମାର୍କେଟ, ମଙ୍ଗଳ ଭବନ, କଚେରୀ ରୋଡ୍, ଉଦିତନଗର, ବାସନ୍ତୀ କଲୋନୀ, ଲେବର ଟେନାମେଣ୍ଟ ଦେଇ ପାନପୋଷ ଛକରେ ପହଞ୍ଚିଥିଲା। ଶ୍ରୀ ପାଣ୍ଡିଆନ ପ୍ରତ୍ୟେକ ଛକରେ ଅଟକି ସ୍ଥାନୀୟ ଲୋକଙ୍କ ସହ କଥାବାର୍ତ୍ତା ହୋଇଥିଲେ। ସ୍ୱେଚ୍ଛାକୃତ ଭାବରେ ଦୋକାନୀମାନେ ବାହାରି ପାଣ୍ଡିଆନଙ୍କ ଉପରକୁ ପୁଷ୍ପ ବୃଷ୍ଟି କରିବା ସହ ନିଜ ନିଜ ସମର୍ଥନ ଜଣାଇଥିଲେ। ନମ୍ବର 8 ଅକ୍ଷୟ ତୃତୀୟାରେ ନାମାଙ୍କନ ଫେରିଲେ ବର୍ଷା ପ୍ରିୟଦର୍ଶିନୀ। ରାଜ୍ୟରେ ହେବାକୁ ଥିବା ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଜାରି ରହିଛି ପ୍ରାର୍ଥୀପତ୍ର ଦାଖଲ। ଏହି କ୍ରମରେ ଶୁକ୍ରବାର ପବିତ୍ର ଅକ୍ଷୟ ତୃତୀୟ ଅବସରରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଯାଜପୁର ଜିଲ୍ଲା ପଡ଼ଚଣା ବିଜେଡି ବିଧାୟକ ପ୍ରାର୍ଥୀ ତଥା ବର୍ଷା ପ୍ରିୟଦର୍ଶିନୀ। ତେବେ ବର୍ଷା ପ୍ରଥମେ ନିଜର ସମର୍ଥକଙ୍କ ଗହଣରେ ଚଣ୍ଡିଖୋଲସ୍ଥିତ ମହାପିନାୟକ ଶୈବପୀଠରେ ପହଞ୍ଚି ଦେବଦେବ ମହାଦେବଙ୍କ ନିକଟରେ ପୂଜାର୍ଚ୍ଚନା କରିଥିଲେ ବର୍ଷା। ଆଉ ପ୍ରଭୁ ମହାପିନାୟକଙ୍କ ଆଶୀର୍ବାଦ ନେଇ ନିଜର ନାମାଙ୍କନ ପତ୍ର ଦାଖଲ ପାଇଁ ଏକ ବିଶାଳ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ ଅଫିସକୁ ବାହାରିଥିଲେ। ତେବେ ପଡ଼ଚଣାବାସୀଙ୍କ ଯେଉଁଭଳି ଭାବରେ ସମର୍ଥନ ରହିଛି, ଆଗାମୀ ଦିନରେ ପଡ଼ଚଣାର ସର୍ବାଙ୍ଗୀନ ଉନ୍ନତି ପାଇଁ ସମସ୍ତେ ମିଳିମିଶି କାମ କରିବେ ବୋଲି ବର୍ଷା ପ୍ରିୟଦର୍ଶିନୀ କହିଛନ୍ତି। ନମ୍ବର 9 ଦୁଇ ଯାତ୍ରୀପାଇ ବସ୍ ମୁହାଁମୁହିଁ, ଡ୍ରାଇଭର ମୃତ, 30 ଆହତ। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ଥାନା ଅଧୀନ ହିକୁଡ଼ି ଫାଣ୍ଡିର ଡୁଡୁପାଲି ପୁଲାଣୀରେ କାଲି ରାତିରେ ଦୁଇଟି ଘରୋଇ ଯାତ୍ରୀପାଇ ବସ୍ ମୁହାଁମୁହିଁ ହେବା ଘଟଣାରେ ଜଣେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ସେହିପରି 20 ଜଣ ଯାତ୍ରୀ ଆହତ ହୋଇଛନ୍ତି। ମୃତ ଡ୍ରାଇଭର ହେଲେ ପ୍ରଦୀପ ପ୍ରଧାନ, ବୟସ 53। ବହୁ ଯାତ୍ରୀ ଆହତ। ଦୁଇ ବସ୍ର ଡ୍ରାଇଭର ଚାପି ହୋଇ ଗୁରୁତର ହୋଇଥିବା ବେଳେ ଚକାଡୋଳା ବସ୍ର ଡ୍ରାଇଭରଙ୍କର ମୃତ୍ୟୁ ଘଟିଛି। ମୃତକ ଡ୍ରାଇଭର ଜଣକ ହେଲେ ସମ୍ବଲପୁର ମୁଦିପଡ଼ାର ପ୍ରଦୀପ ପ୍ରଧାନ, ବୟସ 53। ଅନ୍ୟ 30 ଜଣ ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୋନପୁର ସମ୍ବଲପୁର ରାଜ୍ୟ ରାଜପଥର ଡୁଡୁପାଲି ନିକଟରେ ଘଟିଛି ଦୁର୍ଘଟଣା। ସୂଚନା ଅନୁସାରେ ପତି ନାମକ ଏକ ଯାତ୍ରୀପାଇ ବସ୍ ସୋନପୁରରୁ ସମ୍ବଲପୁରକୁ ଯାତ୍ରୀଙ୍କୁ ନେଇ ଯାଉଥିଲା। ସେପଟୁ ଚକାଡୋଳା ନାମକ ଏକ ବସ୍ ସମ୍ବଲପୁର ପଟୁ 2-3 ଜଣ ଯାତ୍ରୀଙ୍କୁ ନେଇ ଆସୁଥିବା ବେଳେ ଟୁଟୁପାଲି ପୁଲାଣୀରେ ମୁହାଁମୁହିଁ ଥକା ହୋଇଥିଲା। ଫଳରେ ପତି ବସ୍ରେ ଥିବା 30 ଅଧିକ ଯାତ୍ରୀ ଆହତ ହେବା ସହିତ ଉଭୟ ଗାଡ଼ିର ଡ୍ରାଇଭର ଚାପି ହୋଇଯାଇଥିଲେ। ଚକାଡୋଳା ବସ୍ର ଡ୍ରାଇଭର ଚାପି ହୋଇ ମୃତ୍ୟୁବରଣ କରିଥିବା ଦେଖିବାକୁ ମିଳିଛି। ଆହତମାନଙ୍କୁ ଉଦ୍ଧାର କରି ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ନମ୍ବର 10 ଯିବା ପୂର୍ବରୁ ଏକ ବଡ଼ ଘୋଷଣା। ଆଜିର ରାଶିଫଳ ଆପଣମାନେ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଦେଖିପାରିବେ। ସାଥିରେ ଆପଣମାନେ କେଉଁ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ନମ୍ବର 10 ଓଡ଼ିଶାରେ ଆଗକୁ ପଦ୍ମ ଫୁଟିବାକୁ ଯାଉଛି, କହିଲେ ନରେନ୍ଦ୍ର ମୋଦି। ଓଡ଼ିଶାରେ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି, ରାଜ୍ୟରେ ଆଗକୁ ପଦ୍ମ ଫୁଟିବାକୁ ଯାଉଛି। ରାଜଧାନୀ ଭୁବନେଶ୍ୱରରେ ରୋଡ୍ ଶୋ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଜାତୀୟ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ମେଣ୍ଟ ନେଇ ମଧ୍ୟ ସ୍ପଷ୍ଟ ମତ ରଖିଛନ୍ତି, ଆମେ 2 ଦଳ ଅଲଗା। ସଂସଦରେ ପ୍ରସଙ୍ଗ ଭିତ୍ତିକ ସମର୍ଥନ ମିଳିଛି, କିନ୍ତୁ ବିଧାନସଭାରେ ଆମର ଲଢ଼େଇ ଜାରି ରହିଛି, କାରଣ ଓଡ଼ିଆ ଅସ୍ମିତାଠାରେ ବିପଦରେ ପଡ଼ିଛି। ଓଡ଼ିଶାରେ ପଦ୍ମ ଫୁଟାଇବା ପାଇଁ ଆମେ ପ୍ରତିବଦ୍ଧ ଅଛୁ। ରୋଡ୍ ଶୋ ପରେ ପ୍ରଧାନମନ୍ତ୍ରୀ ରାଜଭବନରେ ପହଞ୍ଚିଛନ୍ତି। ସେ କାଲି ରାଜଭବନରେ ରାତ୍ରି ଯାପନ କରିଛନ୍ତି। ଆଜି କନ୍ଧମାଳ, ବଲାଙ୍ଗୀର ଓ ପରଗଡ଼ରେ ବିଜୟ ସଂକଳ୍ପ ସମାବେଶକୁ ସମ୍ବୋଧିତ କରିବେ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଦଳୀୟ କର୍ମୀଙ୍କ ଦ୍ୱାରା ସ୍ୱାଗତ ପରେ ପ୍ରଧାନମନ୍ତ୍ରୀ ପାଣିଭିଆର ଅଭିମୁଖେ ରୋଡ୍ ଶୋରେ ବାହାରିଥିଲେ। ଜନପଥ ଲୋକାରଣ୍ୟରେ ପରିଣତ ହୋଇଥିଲା। ମୋଦିଙ୍କ ରୋଡ୍ ଶୋ ପାଇଁ କେବଳ ଭୁବନେଶ୍ୱରବାସୀ ନୁହନ୍ତି, ବରଂ ବହୁ ଦୂରଦୂରାନ୍ତରୁ କର୍ମୀ ଓ ପ୍ରଶଂସକମାନେ ଜନପଥରେ ଗହଳି ଲଗାଇଥିଲେ। ନମ୍ବର 11 ଅକ୍ଷୟ ତୃତୀୟା ଅବସରରେ ନୀଳଗିରିରେ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ। ତୃତୀୟ ଶ୍ରୀକ୍ଷେତ୍ର ନାମରେ ପ୍ରସିଦ୍ଧ ନୀଳଗିରି ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ହୋଇଛି। ଶୁକ୍ରବାର ପବିତ୍ର ଅକ୍ଷୟ ତୃତୀୟା ଅବସରରେ ବରଚକ ପୀଠରେ ପୂଜା କରିଛନ୍ତି କୁଳ ପୁରୋହିତ। ସକାଳେ ପ୍ରଥମେ 3 ଠାକୁରଙ୍କ ନୀତି ପୂଜା ଆରମ୍ଭ ହୋଇଥିଲା। ଏହାପରେ ଆଜ୍ଞାମାଳ ନେଇ ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ, ପଞ୍ଚୁ ପାଣ୍ଡବ ମନ୍ଦିରରୁ ବାହାରି ରଥ ତାଣ୍ଡରେ ରୀତିନୀତିରେ ପୂଜାର୍ଚ୍ଚନା ହୋଇ ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ନୀଳଗିରି ରାଣୀ ପୂଜା କାର୍ଯ୍ୟରେ ରହି ବନ୍ଦାପନା କରିବା ପରେ ଅଖରେ ଚକ ଫେଡ଼ା ଯାଇଥିଲା। ଏହି ଅବସରରେ ବହୁ ଭକ୍ତଙ୍କ ସମାଗମ ମଧ୍ୟ ଦେଖିବାକୁ ମିଳିଥିଲା। ଅନୁରୂପ ଭାବରେ ମହିଳା ରଥ ପାଇଁ ରଘୁନାଥଜୀଉ ମଠ ତରଫରୁ ମଧ୍ୟ ରଥ ଅନୁକୂଳ ଆରମ୍ଭ ହୋଇଛି। ନମ୍ବର 12 ସାଇବର ଅପରାଧ ରୋକିବାକୁ ବଡ଼ ପଦକ୍ଷେପ, 2,00,000 ମୋବାଇଲ ନମ୍ବର କାଗଜପତ୍ର ଯାଞ୍ଚ ହେବ। ଦେଶରେ ପଢ଼ୁଥିବା ସାଇବର ଅପରାଧକୁ ରୋକିବା ପାଇଁ ଏକ ବଡ଼ ପ୍ରସ୍ତୁତି ଚାଲିଛି। ସାଇବର ଅପରାଧ ଏବଂ ଆର୍ଥିକ ଠକେଇରେ ହେଉଥିବା ଟେଲିକମ୍ ସେବାର ଦୁରୁପଯୋଗକୁ ରୋକିବା ପାଇଁ ଦୂରସଞ୍ଚାର ବିଭାଗ, DOT, ଗୃହ ମନ୍ତ୍ରାଳୟ ଏବଂ ବିଭିନ୍ନ ରାଜ୍ୟର ରାଜ୍ୟ ପୁଲିସ୍ ମିଳିତ ଭାବରେ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ସହଭାଗିତା ମାଧ୍ୟମରେ ସାଇବର ଠକଙ୍କ ନେଟୱାର୍କକୁ ଭାଙ୍ଗିବା ସହ ସାଧାରଣ ନାଗରିକମାନେ ପଡ଼ୁଥିବା ଡିଜିଟାଲ ବିପଦରୁ ସୁରକ୍ଷିତ ରହିବେ। ଟେଲିକମ୍ ମନ୍ତ୍ରାଳୟ ଏକ ପ୍ରେସ୍
ବିଜ୍ଞପ୍ତିରେ କହିଛି ଯେ ଗୃହ ମନ୍ତ୍ରଣାଳୟ ଏବଂ ରାଜ୍ୟ ପୋଲିସର ବିଶ୍ଳେଷଣ ଅନୁଯାୟୀ ଏଭଳି 28,200 ମୋବାଇଲ ହ୍ୟାଣ୍ଡସେଟ୍ର ସୁରାକ ମିଳିଛି, ଯେଉଁଗୁଡ଼ିକୁ ସାଇବର ଅପରାଧ ଖଟେଇବା ପାଇଁ ବ୍ୟବହାର କରାଯାଇଛି। ଦୂରସଞ୍ଚାର ବିଭାଗ ଦ୍ୱାରା କରାଯାଇଥିବା ବିଶ୍ଳେଷଣରେ ବିଭାଗ ଜାଣିବାକୁ ପାଇଛି ଯେ 28,200 ମୋବାଇଲ ହ୍ୟାଣ୍ଡସେଟ୍ରେ 2,00,000 ମୋବାଇଲ ନମ୍ବର ବ୍ୟବହାର କରାଯାଇଛି। ଏଣୁ ଏହି 2,00,000 ମୋବାଇଲ ନମ୍ବରର ପୁନଃ ଯାଞ୍ଚ ବା ରିଭେରିଫିକେସନ କରିବାକୁ ନିଷ୍ପତ୍ତି ନିଆଯାଉଛି। ନମ୍ବର 13 ପିଓକୁ ନେଇ ଏଭଳି କହିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। କାଲି ଝାଡ଼ଖଣ୍ଡର ଖୁଣ୍ଟିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କଂଗ୍ରେସକୁ କଡ଼ା ଟାର୍ଗେଟ୍ କରିଛନ୍ତି। ସେ କହିଛନ୍ତି ଯେ ଆଜି ମଣିଶଙ୍କର ଆର୍ ଆମକୁ ଧମକ ଦେଉଛନ୍ତି, ପରମାଣୁ ବୋମା ଥିବାରୁ ସେ ପାକିସ୍ତାନକୁ ସମ୍ମାନ ଦେବାକୁ କହୁଛନ୍ତି। ଅମିତ ଶାହ କହିଛନ୍ତି ଯେ କିଛିଦିନ ପୂର୍ବରୁ ଫାରୁକ୍ ଅବଦୁଲ୍ଲା ଆମକୁ ପିଓକୁ ବିଷୟରେ କିଛି ନ କହିବାକୁ କହିଥିଲେ, କାରଣ ପାକିସ୍ତାନ ପାଖରେ ପରମାଣୁ ବୋମା ଅଛି। ସାଧାରଣ ସଭାକୁ ସମ୍ବୋଧିତ କରି ଅମିତ ଶାହ କହିଛନ୍ତି ଆଜି ମୁଁ ଇଣ୍ଡିଆ ମେଟର ନେତାମାନଙ୍କୁ କହିବାକୁ ଚାହେଁ ଯେ ପିଓକେ ଭାରତର ଏବଂ ଏହାକୁ କେହି ଆମଠାରୁ ଛଡ଼ାଇ ନେଇପାରିବେ ନାହିଁ। ପିଏକକୁ ଭାରତ ସହ ମିଶ୍ରଣ କରିବା କଥା କହିବା ପରିବର୍ତ୍ତେ କଂଗ୍ରେସ ଆମକୁ ପରମାଣୁ ବୋମା କଥା କହି ଧମକ ଦେଉଛି। ଆମ ସଂସଦ ବହୁମତରେ ପ୍ରସ୍ତାବ ପାରିତ କରିଛି ଯେ ପିଓକେ ଭାରତର ଅଂଶ, ପିଏକର ପ୍ରତ୍ୟେକ ଇଞ୍ଚ ଜମି ଭାରତର ଏବଂ ଏହା ଭାରତରେ ରହିବା ଉଚିତ। କଂଗ୍ରେସ ଉପରେ ଆକ୍ରମଣ କରି ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି ଯେ କିଛିଦିନ ପୂର୍ବରୁ କଂଗ୍ରେସ ସାଂସଦଙ୍କ ଘରୁ ନଗଦ 350 କୋଟି ଟଙ୍କା ଜବତ କରାଯାଇଥିଲା। ଏ ସମସ୍ତ ଟଙ୍କା ହେଉଛି ସାଧାରଣ ଲୋକଙ୍କର, ଏହା ମୋର ଆଦିବାସୀ ଭାଇମାନଙ୍କର, ଯାହା ରାହୁଲ ବାପାଙ୍କ ତଳତରା ଲୁଟ୍ ହୋଇଛି। ନମ୍ବର 14 ନିଟ୍ ପରୀକ୍ଷାର୍ଥୀଙ୍କୁ ପ୍ରଲୋଭନ, ଯାହା ପାରୁଛ ଲେଖ ବାକି ଆମେ ପୂରଣ କରିବୁ। ଆଜିକାଲି ପ୍ରତିଯୋଗିତାମୂଳକ ପରୀକ୍ଷାରେ ତୀବ୍ର ପ୍ରତିଦ୍ୱନ୍ଦ୍ୱିତା ଦେଖିବାକୁ ମିଳୁଛି, ମାତ୍ର ଅନେକ ସମୟରେ ପରୀକ୍ଷାର୍ଥୀ ପରିଶ୍ରମ କରିଥିଲେ ସୁଦ୍ଧା ଏଥିରେ ପାସ୍ କରିପାରୁନାହାନ୍ତି। କିଛି ଲୋକ ଏହାକୁ ବ୍ୟବସାୟ ଭାବି ନେଇଛନ୍ତି, ଟଙ୍କା କେଇଟା ପାଇଁ ପରୀକ୍ଷାର୍ଥୀଙ୍କ କ୍ୟାରିୟର ବି ଛାଡ଼ୁନାହାନ୍ତି। ତେବେ ଏପରି ଅଭିଯୋଗ ଆସିବା ପରେ ଜଣେ ଶିକ୍ଷକଙ୍କ ସହ ମୋଟ 3 ଜଣଙ୍କୁ ଗିରଫ କରାଯାଇଛି। ନିଟ୍ ୟୁଜି ପରୀକ୍ଷାରେ ସେମାନେ 6 ପରୀକ୍ଷାର୍ଥୀଙ୍କଠାରୁ 10,00,000 ଲେଖାଏଁ ନେଇଥିବା ଅଭିଯୋଗ ହେବା ପରେ ସେମାନଙ୍କୁ ଗିରଫ କରାଯାଇଛି। ନିଟ୍ ୟୁଜି ପରୀକ୍ଷା ଦାୟିତ୍ୱରେ ଥିବା ଜଣେ ଶିକ୍ଷକଙ୍କୁ ଗିରଫ କରିଛି ଗୁଜରାଟ ପୋଲିସ। ଗୁଜରାଟର ପଞ୍ଚମହଲ ଜିଲ୍ଲାର କୋଥ୍ରାସ୍ଥିତ ଜଣେ ସ୍କୁଲ ଶିକ୍ଷକ ଏବଂ ଅନ୍ୟ 2 ଜଣଙ୍କୁ ବାନ୍ଧିଛି ପୋଲିସ। ଗତ ରବିବାର କୋଥ୍ରାର ଏକ ସ୍କୁଲରେ ନିଟ୍ ୟୁଜି ପରୀକ୍ଷା ଚାଲିଥିଲା। ଏହି ସମୟରେ ଜିଲ୍ଲାପାଳ ଏ ବିଷୟରେ ଖବର ପାଇଥିଲେ। ଏକ ରାକେଟ୍ ଟଙ୍କା ନେଇ ପିଲାଙ୍କୁ ସାହାଯ୍ୟ କରୁଥିବା ଜିଲ୍ଲାପାଳ ଜାଣିବାକୁ ପାଇଥିଲେ। ପରୀକ୍ଷା କେନ୍ଦ୍ରରେ ଉପ ଅଧୀକ୍ଷକ ଥିବା ପଦାର୍ଥ ବିଜ୍ଞାନ ଶିକ୍ଷକ ତୁଷାର ଭଟ୍ଟଙ୍କ ସହିତ ଅନ୍ୟ 2 ଜଣ ପରଶୁରାମ ରାୟ ଏବଂ ଆରିଫି ପରାଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ନମ୍ବର 15 ଅପରାଜିତାଙ୍କ ସପକ୍ଷରେ କହିଲେ ଲୋକେ, ଭାଷଣ ମଝିରେ ମାଇକ୍ ବନ୍ଦ କରିଦେଲେ ପାଣ୍ଡିଆନ। ବିଜେଡ଼ି ସଭାରେ ବନ୍ଦ ହେଲା ମାଇକ୍, ଭାଷଣ ମଝିରେ ଲୋକଙ୍କ ପାଖରେ ଥିବା ମାଇକ୍କୁ ବନ୍ଦ କରିବାକୁ କହିଲେ ଭିକେ ପାଣ୍ଡିଆନ। ଗତକାଲି ଖୋର୍ଦ୍ଧା ବେଗୁନିଆରେ ବିଜେଡ଼ିର ନିର୍ବାଚନ ସଭାରେ ଏପରି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଘଟଣା ଥିଲା କିଛି ଏପରି, ବେଗୁନିଆ ସଭାରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କିଛି କାମ କରିଛନ୍ତି କି ନାହିଁ ପଚାରିଥିଲେ ପାଣ୍ଡିଆନ। ଏହାର ଜବାବରେ ଦଳୀୟ କାର୍ଯ୍ୟକର୍ତ୍ତା ହଁ ବୋଲି କହିଥିଲେ, ଥରେ ନୁହେଁ ବାରମ୍ବାର ଏପରି ହଁ କହିବା ପରେ ଅକଳରେ ପଡ଼ିଯାଇଥିଲେ ପାଣ୍ଡିଆନ। ଶେଷରେ ଲୋକଙ୍କ ପାଖରେ ଥିବା ମାଇକ୍କୁ ବନ୍ଦ କରିବାକୁ କହିଥିଲେ ଆଉ ନିଜେ ଅପରାଜିତା କିଛି କରିନଥିବା ଲୋକଙ୍କୁ କହିଥିଲେ। ଏହି ଘଟଣାକୁ ନେଇ ଭିକେ ପାଣ୍ଡିଆନ କିମ୍ବା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟା ମିଳିପାରିନି। ନମ୍ବର 16 ଛତିଶଗଡ଼ରେ ପୁଣି ବଡ଼ ଏନକାଉଣ୍ଟର, 12 ମାଓବାଦୀ ନିହତ। ଛତିଶଗଡ଼ରେ ପୁଣି ଏକ ବଡ଼ ଏନକାଉଣ୍ଟର, ଗଙ୍ଗଲୁର ଥାନା ପିଡ଼ିଆ ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ଗୁଳିରେ ନିପାତ ହୋଇଛନ୍ତି 12 ଜଣ ମାଓବାଦୀ। ସୁକମା ଦନ୍ତେୱାଡ଼ା ପିଜାପୁର ଆଦି 3 ଜିଲ୍ଲା ପୋଲିସ ସହ ସିଆର୍ପିଏଫ୍ର କପ୍ରା ଚପାନଙ୍କ ମିଳିତ ଅପରେସନ୍ରେ ମିଳିଛି ଏହି ସଫଳତା। 3 ଜିଲ୍ଲାର ଏସ୍ପିଙ୍କ ସମେତ ବସ୍ତର ଡିଆଇଜି ଏବଂ ଆଇଜି ଅପରେସନ୍କୁ ନିୟନ୍ତ୍ରଣ କରୁଥିଲେ। ବର୍ତ୍ତମାନ ଏହି ଘଟଣା ପରେ ପିଡ଼ିଆ ଜଙ୍ଗଲରେ ଜାରି ରହିଛି ଜୋରଦାର ଅପରେସନ୍, ତା ସହ ସର୍ଚ୍ଚ ଅପରେସନ୍ ବି ଜାରି ରହିଛି। ତେଣୁ ମୃତାହତ ମାଓବାଦୀଙ୍କ ସଂଖ୍ୟା ଆହୁରି ବଢ଼ିବାର ସମ୍ଭାବନା ଥିବା କହିଛି ଛତିଶଗଡ଼ ପୋଲିସ। ପିଡ଼ିଆ ଜଙ୍ଗଲରେ 30ରୁ 40 ଜଣ ନକ୍ସଲ ଥିବା ନେଇ ସୁରକ୍ଷାକର୍ମୀଙ୍କୁ ସୂଚନା ମିଳିଥିଲା। ସେମାନେ ସେଠାରେ କିଛିଦିନ ହେବ କ୍ୟାମ୍ପ କରି ରହିଥିଲେ। ବିଶେଷ ସୂତ୍ରରୁ ଖବର ପାଇବା ପରେ ସୁକମା ଦନ୍ତେୱାଡ଼ା ବିଜାପୁର ଆଦି 3 ଜିଲ୍ଲାର ପୋଲିସ ସହିତ ସିଆର୍ପିଏଫ୍ର କପ୍ରା ଜପାନମାନେ ମିଳିତ ଭାବରେ ବଡ଼ଧରଣର ଅପରେସନ୍ କରିଥିଲେ। ନମ୍ବର 17 ନାମାଙ୍କନ ଫେରିଲେ ପଡ଼ଛଣା ବିଜେପି ବିଧାୟକ ପ୍ରାର୍ଥୀ ଅମର ନାୟକ। ପବିତ୍ର ଅକ୍ଷୟ ତୃତୀୟ ଅବସରରେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ପ୍ରାର୍ଥୀ। ଏହି କ୍ରମରେ ଶୁକ୍ରବାର ଯାଜପୁର ଜିଲ୍ଲା ପଡ଼ଛଣା ବିଜେପି ବିଧାୟକ ପ୍ରାର୍ଥୀ ଅମର ନାୟକ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ଫେରିବାକୁ ଯିବା ପୂର୍ବରୁ ସେ ନିଜର ସମର୍ଥକଙ୍କ ସହ ଚଣ୍ଡିଖୋଲସ୍ଥିତ ମହାବିନାୟକ ଶୈବପୀଠରେ ପହଞ୍ଚି ଦେବଦେବ ମହାଦେବଙ୍କ ନିକଟରେ ପୂଜାର୍ଚ୍ଚନା କରି ଏକ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ ଅଫିସ୍ ଅଭିମୁଖେ ବାହାରିଥିଲେ। ଏହି ସମୟରେ ସେ ଭାବବିହ୍ୱଳ ହେବାର ମଧ୍ୟ ଦେଖାଯାଇଥିଲେ। ତେବେ ସବୁବେଳେ ପଡ଼ଛଣାବାସୀଙ୍କ ସହ ରହିଛି, ଆଗାମୀ ଦିନରେ ମଧ୍ୟ ପଡ଼ଛଣାବାସୀଙ୍କ ସହ ରହିବେ ବୋଲି ବିଜେପି ପ୍ରାର୍ଥୀ ଅମର ନାୟକ କହିଛନ୍ତି। ନମ୍ବର 18 ମହିଳାମାନେ ହେଉଛନ୍ତି ନବୀନ ପଟ୍ଟନାୟକଙ୍କ ସେନାପତି, କହିଲେ ପାଣ୍ଡିଆନ। ଝାରସୁଗୁଡ଼ାରେ ଫିକେ ପାଣ୍ଡିଆନଙ୍କ ପ୍ରଚାର, ବିଧାନସଭା ପ୍ରାର୍ଥୀ ଦୀପାଳି ଦାସ ଓ ଲୋକସଭା ପ୍ରାର୍ଥୀ ପରିଣୀତା ମିଶ୍ରଙ୍କ ପାଇଁ ମାଗିଲେ ଭୋଟ। ଝାରସୁଗୁଡ଼ା ମାଟିରେ ସ୍ୱର୍ଗତ ନବ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ, କହିଲେ ଦୀପାଳିଙ୍କ ବାପା ଏଠି ନାହାନ୍ତି, ଆପଣମାନେ ତାଙ୍କୁ ଆଶୀର୍ବାଦ କରିବେ। ନବ ଦାସ ଝାରସୁଗୁଡ଼ା ପାଇଁ ବହୁତ କିଛି କରିଛନ୍ତି, ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମହିଳାଙ୍କ ପାଇଁ ପେନ୍ସନ୍ ସୁବିଧା କରିଛନ୍ତି। ଆପଣମାନେ କହିଥିଲେ ବୟସ ହୋଇଗଲେ ଆପଣମାନେ ଆଉ ଦୌଡ଼ାଦୌଡ଼ି କରି କାମ କରିପାରିବେନି, ଆପଣଙ୍କ କଥା ମୁଖ୍ୟମନ୍ତ୍ରୀ
ନବୀନ ପଟ୍ଟନାୟକ ଶୁଣିଲେ। ମହିଳାମାନେ ହେଉଛନ୍ତି ନବୀନ ବାବୁଙ୍କ ସେନାପତି। ବିଜେପିକୁ ଟାର୍ଗେଟ କରି ଫିକେ ପାଣ୍ଡିଆନ କହିଥିଲେ ବିଜେପି ଦରଦାମ କମ୍ କରିବ ବୋଲି କହିଥିଲା, ହେଲେ କାହାର ବି ଦରଦାମ କମିଲାନି। ଆପଣଙ୍କ ପାଖକୁ ଆସି ମିଛ କଥା କହି ଭୋଟ ନେଇଯିବେ, ଭୋଟ ସରିଲା ପରେ ପଳେଇବେ, ଆପଣ ଖୋଜିଲେ ବି ପାଇବେନି। ଏମାନଙ୍କୁ ଆପଣ ଚିହ୍ନନ୍ତୁ, ଉଚିତ ଜବାବ ଦିଅନ୍ତୁ, ଝାରସୁଗୁଡ଼ାକୁ ଆଗେଇ ନେବା, ନବବାବୁଙ୍କ ଯାହା ସ୍ୱପ୍ନ ଥିଲା ତାକୁ ପୂରଣ କରିବା। ନମ୍ବର 19 ନାମାଙ୍କନ ଫେରିଲେ ବୈଜନ୍ତ ପଣ୍ଡା। ସରଗରମ ହେଉଛି ଓଡ଼ିଶା ରାଜନୀତି। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଦଳ କରୁଛନ୍ତି ଜୋରଦାର ପ୍ରଚାର। ରାଜ୍ୟରେ ତିନି ପ୍ରମୁଖ ଦଳ ନିଜର ଜୋରଦାର ପ୍ରଚାର ଜାରି ରଖିଥିବା ବେଳେ ଷ୍ଟାର ପ୍ରଚାରକମାନେ ନିର୍ବାଚନୀ ପ୍ରଚାରରେ ଲାଗି ପଡ଼ିଛନ୍ତି। ଏସବୁ କ୍ଷେତ୍ରରେ ନାମାଙ୍କନ ପର୍ବ ଜାରି ରହିଛି। ରାଜ୍ୟରେ ହେବାକୁ ଥିବା ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ପାଇଁ ନାମାଙ୍କନ ଦାଖଲ କଲେ ବିଜେପି ପ୍ରାର୍ଥୀ ବୈଜନ୍ତ ପଣ୍ଡା। ବୈଜନ୍ତ ପଣ୍ଡା ବିଶାଳ ଶୋଭାଯାତ୍ରାରେ ଆସି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ଦାଖଲ କରିଛନ୍ତି। ନାମାଙ୍କନ ପତ୍ର ଦାଖଲ କରିବା ପୂର୍ବରୁ ବୈଜନ୍ତ ପଣ୍ଡା ପ୍ରଥମେ କେନ୍ଦ୍ରାପଡ଼ା ତିନି ମୁହାଣିସ୍ଥିତ ରାମ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଥିଲେ। ଏହାପରେ ତିନି ମୁହାଣିରୁ ଶୁଭେଚ୍ଛୁ ସମର୍ଥକ ଓ ବିଜେପି କର୍ମକର୍ତ୍ତାଙ୍କ ସହ ଏକ ବିରାଟ ପଟୁଆରାରେ ବାହାରିଥିଲେ। ବୈଜନ୍ତଙ୍କ ବିଶାଳ ଶୋଭାଯାତ୍ରା ଲ କଲେଜ, ତିନିମୁହାଣି ଛକ, କଳକା, ମହିପାଳ, ନୂଆ ବସ୍ଷ୍ଟାଣ୍ଡ, ବଡ଼ହାଟ ଓ ପୁରୁଣା ବସ୍ଷ୍ଟାଣ୍ଡ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ତାପରେ ସେ ସେଠାରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ନମ୍ବର 20 ବାଣ ତିଆରି ବେଳେ ବିସ୍ଫୋରଣ ଘଟି ଅଗ୍ନିକାଣ୍ଡ, ଜଣେ ଗୁରୁତର ମେଡିକାଲରେ ଭର୍ତ୍ତି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଲେଖନପୁର ଗାଁରେ ପେନ୍ ବାଣ ତିଆରି ବେଳେ ବିସ୍ଫୋରଣ ଘଟି ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଦୁଇଟି ଘରସ୍ଥ ଆଖପାଖ ଅଞ୍ଚଳର ବହୁ ପାଳକତା ଜଳିପୋଡ଼ି ପାଉଁଶ ହୋଇଯାଇଛି। ଜଣେ ଗୁରୁତର ହୋଇଛନ୍ତି। ଗୁରୁତର ଜଣକ ଗୌରାଙ୍ଗ ଚରଣ ପଟ୍ଟନାୟକ ବୋଲି ଜଣାପଡ଼ିଛି। ଗୁରୁତରଙ୍କୁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଛି। ବେଗୁନିଆ ଓ ବାଙ୍କିରୁ ଚାରୋଟି ଦମକଳ ନିଆଳି ଭାବରେ ନିୟୋଜିତ ହୋଇଛନ୍ତି। ଘଟଣାସ୍ଥଳରେ ବେଗୁନିଆ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।